ହେଲା ବନ୍ଧୁଗଣ ମୋର ବନ୍ଧୁ ମିତ୍ର ସତର ସମସ୍ତଙ୍କୁ ସୁସ୍ୱାଗତ। ସରି ସରି ମୁଁ ତୁମେ କାହିଁ ମୋର ଶତ୍ରୁ ହବ, ତୁମେ ମୋର ବା ବନ୍ଧୁ ମିତ୍ର। ଓ ଫାଇନାଲି ଇଭିନିଂରେ ଦିଦି ଆଉ ମୁଁ ଦୁଇ ଜଣ ମିଶି ସରି ଦୁଇ ଜଣ କାହିଁ ବା ତିନି ଜଣ ମତେ କ'ଣ ଭୁଲି ଯାଉଛ? ହେଁ ମୁଁ କ'ଣ ଗୋଟିଏ କ୍ୟାଣ୍ଡିଡେଟ୍ ନୁହଁ? ତ ଚାଲି ଯାଇଥିଲୁ କିଛି ମାର୍କେଟିଂ କରିବାକୁ। ମାରଣ ଆରେ ଆଗରେ ପଛରେ ଯାହା ବି ହେଇଯାଉ ଆଇ ଡୋଣ୍ଟ କେୟାର। ଆଗେ ନିଜକୁ ଆଗେ ଖୁସି ରଖ, ତାପରେ ପରକୁ ଖୁସି ରଖିବ, ବୁଝିଲ? ୟୁ ନୋ ସେଲ୍ଫ ଲଭ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ଅଦର ଲଭ୍। ଓକେ, ମୋ ଇଂଲିଶ ଉପରେ ଟିକେ ଯିବେନି। ହଁ, ମୋର ଟିକେ ଇଂଲିଶ ୱିକ୍ ଅଛି ଜାଣିଛ ତ। ଫାଇନାଲି କିଛି ବାଟ ଚାଲିଲା ପରେ ଅଟୋକୁ ଦେଖି ଆଜ୍ଞା ଅଟୋ କହିଲା ଆଉ କ'ଣ କରିବା, ଏତେ ତୁମେ ଚାଲୁଛ ଆମେ ଟିକେ ଦୁଃଖ ଦେଖିପାରୁନୁ, ସେଇଥିପାଇଁ ଟିକେ ଆସ ଆଉ ଟିକେ ବସିକି ପଳେଇଯିବ। ଆଉ ଆମର ବି ଟିକେ ପଇସାର ଅଭାବ ଟିକେ ଆଉ ରହିବନି, ମାନେ ତୁମେ ପଇସା ଦେବ ଟିକେ ମୋର ଅଟୋ ଭଡ଼ା ହେଇଯିବ, ଆଉ ତୁମର ଗୋଡ଼ ବି ବଥା ହେବନି। ଆଉ ଆଜ୍ଞା ଅଟୋ ଭଡ଼ାର ଏମିତିକା, ଅଟୋ ଭଡ଼ା ନୁହଁ ବା ଅଟୋବାଲାର ଆଜ୍ଞା ଏମିତି ଦୁଃଖ ଦେଖି ଟିକେ ସହିପାରିଲେନି, ଆଉ ସେଇଥିପାଇଁ ଟିକେ ଅଟୋରେ ପଳେଇ ଗଲୁ। ଆଉ କ'ଣ ଭାବୁଛନ୍ତି ସତେ ନା କ'ଣ? ନାଇଁ ବା ମଜାକ। ଆଜ୍ଞା କ୍ୟାମେରା ଯେଉଁ ମହାନ ବ୍ୟକ୍ତି ମହାନ ମହିଳାଟିକୁ ଆଗେ ଦେଖିଲେ ପୁରା ସେମ୍ ଡିଟୋ, ପୁରା ସେମ୍ ଦେଖିଲେ ତ ପୁରା ଚାରି ଗୁଡ଼ିଆ ବାଲା। ଆଜ୍ଞା ଆଖି ନାକ କାନ ପୁରା ଫୁଲ୍ ସେମ୍। ଆଜ୍ଞା ଖାଲି ମୁହଁ କହିଲେ ସେମ୍ ନା, ଆଜ୍ଞା କର୍ମ ବି ପୁରା ଫୁଲ୍ ସେମ୍। ଦେଖୁନାହାନ୍ତି କେତେ ସୁନ୍ଦର ପ୍ରଶଂସା କରିଦେଲା, ସେ ପୁରା ଖୁସି ହେଇଯାଉଛି। ଦେଖୁନାହାନ୍ତି ମୁଁ ଖାଲି ସହମତି ହେଉଛି। ନାଇଁ ବା ମୋ ଦିଦିଙ୍କର ସାଙ୍ଗ ଦେଖୁନାହାନ୍ତି, ସିଏ ବି କହୁଛନ୍ତି ହଁ ପା ସିଏ ବି ଗୋଟେ କୁକୁରା। ଦେଖୁନାହାନ୍ତି କେତେ ସୁନ୍ଦର ସହମତି ଦେଉଛନ୍ତି। ଶେଷରେ ଆମ ଅଟୋ ଭାଇ କହିଲେ ଏତିକ ପଇସା ଦେଇଛି ତୁମେ ଭାବୁଛ କ'ଣ ପୁରା ଭୁବନେଶ୍ୱର ପୁରା ଫୁଲ୍ ଟୁର୍ କରିବା ଖୋଲା ଗୋଟରୁ? ଆଉ କ'ଣ ଲାଷ୍ଟ ଓହ୍ଲେଇ ପଡ଼ି ଆମ ଦିଦି ଆଉ ଲକ୍ଷ୍ମୀ ଦିଦିଙ୍କର ଆଜ୍ଞା ତାଙ୍କର ସିରିୟସ୍ କନଭରସେସନ୍ ଚାଲିଥିଲା, ବୁଝିଲେ? ମୁଁ ଆଉ କ'ଣ କରିବି, ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରୁଥିଲି। ଆଉ ତ ଗୋଟେ ସୁନ୍ଦର କେଶ ଗୋଟେ ରଖିଛି, ବାର ସେଇଟାକୁ ମାରିକି ଷ୍ଟାଇଲ୍ ଦେଖୁଛି। ତ ଆଜ୍ଞା ସମସ୍ତ ଅର୍ଥକୁ ଆଜ୍ଞା ଆଖି ଆଗରେ ରଖି ଆଜ୍ଞା ଅର୍ଥର ଅଭାବ ହେତୁ ଆଉ କ'ଣ ମୋ ବସ୍ ଅଛି ବା, ମୋ ବସ୍ ଆମ ସାହା ଭରସା। ତ ମୋ ବସ୍ରେ ଆଜ୍ଞା ସାହାରା ନେଇ ଫାଇନାଲି ଆମେ ମାର୍କେଟ ପହଞ୍ଚିଥିଲୁ। ମାର୍କେଟରେ ପହଞ୍ଚି ଆଜ୍ଞା ଏତେ ସୁନ୍ଦର ସୁନ୍ଦର ତରଭୁଜ ଦେଖି ଆଜ୍ଞା କ'ଣ କରିବା, ମନ ଏଇନା ଆଉ କ'ଣ ହେବ, ଆଉ ପଇସା ଅଛି ଏଠି ଆଜ୍ଞା ଅଙ୍ଗୁର ତରଭୁଜ ଆମ୍ବ, ବାପ ଆମ୍ବର ଯାହା ଦାମ, ଆଜ୍ଞା ଗୋଲ୍ଡର ଯାହା ଦାମ ଆଜ୍ଞା ତାଙ୍କର ବି ସେଇଆ ଦାମ। ଆଜ୍ଞା ତାଙ୍କର ଆଜ୍ଞା ଟାଇମ୍ ଚାଲିଛି ତ, मतलब क्या बोलते हैं जो अपना टाइम आएगा आएगा वो, इसलिए आम का सीजन चल रहा है तो इसलिए उनका राजती चल रहा है। आंब तो न खाइले नहीं, अब तो लस्सी तो खाइपारिया ना। आंब बा जदि 300 टका नेखा किलो हेने, लस्सी तो आमर 50 टका नेखा। आउ शस्तार हिनस्ता କ'ଣ ଅଛି? ଏଉଟା ଖାଇ ଗୋଟେ ପେଟ ପୁରେଇଲେ ହେଲା, ମେଟର କରେ ପେଟ ପୁରିବ। କ'ଣ ଖାଉଛ ଆଜ୍ଞା ସେଇଟା ମେଟର କରେନି, ବୁଝିଲ ତ?